ପୌର ନିର୍ବାଚନ ପ୍ରଚାର ଆଉ ମାତ୍ର ହାତରେ ରହିଲା 2 ଦିନ ଏବଂ 2 ଦିନ ଭିତରେ ସମସ୍ତ ଭୋଟରମାନଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରାର୍ଥୀମାନେ ପ୍ରାଣ ଉଦ୍ୟମ ଚେଷ୍ଟା କରୁଛନ୍ତି ଏବଂ ଆମ ସହିତ ମେୟର ପ୍ରାର୍ଥୀ ଚିତ୍ତମ ଦାସ ରହିଛନ୍ତି, ଯିଏ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ମଧ୍ୟ ଯେହେତୁ ଆଉ କମ୍ ସମୟ ରହିଛି ତେଣୁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସିଧାସଳଖ ତାଙ୍କର ସମସ୍ତଙ୍କ ସହିତ ବାହାରିଛନ୍ତି ଭୋଟ ଭିକ୍ଷା କରିବା ପାଇଁ। ଦେଖୁଛନ୍ତି ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି ରହିଛନ୍ତି, ଚିତ୍ତମ ଦାସ ମଧ୍ୟ ରହିଛନ୍ତି ଏବଂ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ଯେଉଁ ବିକାଶର କାର୍ଯ୍ୟ ରହିଛି ତାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି। ନିଶ୍ଚିତ ଭାବରେ କହିପାରିବା ଇଏ ହେଉଛି ତାର ଦୃଶ୍ୟ। ଦେଖନ୍ତୁ ଚିତ୍ତମ ଦାସ ତାଙ୍କ ସହିତ କିଛି ସମର୍ଥକ ମଧ୍ୟ ଅଛନ୍ତି, ଇଏ ହେଉଛି ତାର ଦୃଶ୍ୟ। ସିଧାସଳଖ ଆଲୋଚନା କରିବା ଚିତ୍ତମ ଭାଇଙ୍କ ସହିତ। ଚିତ୍ତମ ଭାଇ ଆଉ ହାତରେ 2 ଦିନ ରହିଲା ଭୋଟରମାନଙ୍କ ସହିତ ପହଞ୍ଚିବା ପାଇଁ, ଆଉ କମ୍ ସମୟ, ତେଣୁ କେଭଳି ରହିଛି ପ୍ରଚାର? ଏବେ ତ ପୁରା ମାରାଥନ୍ ରାଲି ହେବ। ସକାଳୁ ସକାଳୁ ଆମେ ଗଲୁ ହେଉଛି ପରିବା ମାର୍କେଟ, ସେଠି ଜନସାଧାରଣ ସହିତ ମିଶିଲୁ, ଗୋଟେ ସ୍ଲମ୍ ଏରିଆ ଗଲୁ ତାଙ୍କ ସହିତ ମିଶିଲୁ ଏବଂ କିଛି କିଛି ଲୋକମାନଙ୍କ ସହିତ ତାଙ୍କ ସହିତ ମଧ୍ୟ ବୈଠକ ଥିଲା। ଏବେ ତା ଗୋଟେ ଥର ଆମେ ବିଜୁ ପଟ୍ଟନାୟକ ଛକରୁ ରାଲି ବାହାର କଲୁ, ସେଠି ମଧ୍ୟ ଆମେ ପୁରା ଲୋକ ସମ୍ପର୍କ ଅଭିଯାନ, ଯେଉଁ ଜନସମ୍ପର୍କ ଅଭିଯାନ ସେଠି ଆରମ୍ଭ କଲୁ। ଆଜି ପୁରା ଚୌଦ୍ୱାର କଟକରେ ଏବେ ମଙ୍ଗଳାବାଗରୁ ହେଉଛି ଆମେ ଆରମ୍ଭ କରିବୁ ଜନସମ୍ପର୍କ ଅଭିଯାନ। ତେଣୁ ନିଶ୍ଚିତ ଭାବରେ ଯାହା ଦେଖୁଛି ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ପୁରା ରହୁଛି ଫୁଲ ପ୍ରତି, ବିଜେପି ପ୍ରତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବହୁ ସଂଖ୍ୟାରେ ପଦ୍ମ ଫୁଲରେ ମୋହର ମାରି ଜୟଯୁକ୍ତ କରନ୍ତୁ। କାରଣ କଟକର ଯଦି ଉନ୍ନତି କରିବା କଥା କିଏ ଚିନ୍ତା କରୁଛି ତାହେଲେ କେବଳ ହେଉଛି ବିଜେପି ଚିନ୍ତା କରିପାରିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯାହାର ଯାହା ଯାହା ଅବସ୍ଥା, ଯେହେତୁ କଟକିଆ ହିସାବରେ ଛୋଟବେଳୁ ମୁଁ ଆଜି ପର୍ଯ୍ୟନ୍ତ ଯାହା ସବୁ ଦେଖି ଆସିଛି, ଯେଉଁ ଜାଗାରେ ଲାକୁନା ଅଛି ତାକୁ କିପରି ଭାବରେ ଠିକ୍ କରିହେବ, କିପରି ଭାବରେ ଭବ୍ୟ କରିହେବ, କିପରି ଭାବରେ ସୌନ୍ଦର୍ଯ୍ୟକରଣ କରିହେବ, କଟକକୁ ଯେମିତି ରାଜଧାନୀର ମାନ୍ୟତା, ଆଗରୁ ରାଜଧାନୀ ଆମର ଥିଲା କିନ୍ତୁ ରାଜଧାନୀର ମାନ୍ୟତା, ସ୍ମାର୍ଟ ସିଟିର ମାନ୍ୟତା ତାକୁ ପାଇବ ଏବଂ ସୁଭାଷ ବୋଷଙ୍କର ଗୋଟେ ଭବ୍ୟ ମୂର୍ତ୍ତି ହେବ, ଷ୍ଟାଚ୍ୟୁ ଅଫ୍ ଡିଗ୍ନିଟି ଯେଉଁଟା କୁହନ୍ତି, ଆମର ହେଉଛି ପ୍ରାଇଡ଼, ଆମର ହେଉଛି ପୁରା ଭାରତ ପୃଥିବୀ ପୃଷ୍ଠରେ ହେଉଛି ସୁଭାଷ ବୋଷ ଯେମିତି ଭାବରେ ଥିଲେ ସେ କଥାଟାକୁ ଅବହେଳିତ ଅଛି କଟକ ସହରରେ। ଭବ୍ୟ ମାନେ ଯେତିକି ଅଛି ସେତିକି ତାଙ୍କ ପାଇଁ ହେଉଛି ମାନେ କମ୍ ପଡ଼ିଯାଉଛି। ସର୍ଦ୍ଦାରଙ୍କର ଯେମିତି ହେଉଛି ଗୋଟେ ଭବ୍ୟ ମୂର୍ତ୍ତି ହେଇଛି ସେ କଥା ମଧ୍ୟ ଆମେ ଚିନ୍ତା କରୁଛୁ। ଏ ଉପରକୁ ଆଣିଲେ ଯେଉଁ ତାରମୟ ଅଛି ତାକୁ ଆମେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ ହେଉଛି ମଧ୍ୟ ଆମେ ଭାବିଛୁ। ଏବଂ ଆଉ ଗୋଟେ ବଡ଼ କଥାଟା ହେଉଛି ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ହସ୍ପିଟାଲ ଫ୍ୟାସିଲିଟି ସହିତ ଟଏଲେଟ୍, ଲାଟ୍ରିନ୍ ଏଇସବୁର ଗୋଟେ ସମସ୍ୟା ରହିଛି, ତାକୁ ମଧ୍ୟ କମ୍ବାଇଣ୍ଡ ଗୋଟେ କାର୍ଯ୍ୟକ୍ରମଟେ ରହିବ ବୋଲି ଆମେମାନେ ସମସ୍ତେ ଚିନ୍ତା କରୁଛୁ। ପାଖକୁ ଯାଉଥିବେ ଲୋକ ସମସ୍ୟା କହୁଥିବେ, ଗୋଟେ ତିନିଟା ପ୍ରମୁଖ ସମସ୍ୟା ହେଉଛି କଟକରେ, ଗୋଟେ ଜାଇକିଆ, ଗୋଟେ ଡ୍ରେନେଜ୍ ସମସ୍ୟା, ଜଳବନ ସମସ୍ୟା, ଆଉ ଗୋଟେ ହେଉଛି ମଶା ଉପଦ୍ରବ, ସେ ସମସ୍ୟା ସମାଧାନ କିଭଳି କରି ଯଦି ଠିକ୍ ଆସନ୍ତି? ଦେଖନ୍ତୁ ଗୋଟେ ସମୟରେ ଆପଣମାନେ ଦେଖିଥିବେ ଯେ ସବୁବେଳେ ଧୂଆଁ ଦିଆ ହେଉଥିଲା, ତେଲ ପଡ଼ୁଥିଲା, ସେ ଯେଉଁ ଗମୁଷ ମାଛକୁ ଛଡ଼ାଯାଉଥିଲା। ଋତୁ ଏବଂ ସମୟ ଅନୁସାରେ ଆମର କଟକରେ ହେଉଛି ବିଭିନ୍ନ ହେଉଛି ସମସ୍ୟା ଆରମ୍ଭ ହୁଏ, ସମସ୍ୟା ହେଉଛି ଚାଲେ। ତେଣୁ ବର୍ଷା ଦିନମାନଙ୍କରେ ଆପଣ ଦେଖିଥିବେ ଡେଙ୍ଗୁ, ମ୍ୟାଲେରିଆ ଏଗୁଡ଼ା ସବୁ ହେଉଛି ବହୁତ ବ୍ୟାପେ ଏବଂ ତା'ର କିଛି କିଛି ପକେଟ୍ ଅଛି ଏବଂ ଆମର ଡଣ୍ଡିସ୍ ମଧ୍ୟ ସେହି ସମୟରେ ହେଉଛି ବହୁତ ବ୍ୟାପେ। ତେଣୁ ତାକୁ ଆଧାର କରିକି ଯେଉଁ ଯେଉଁ ଜାଗାରେ ହେଉଛି କ୍ଲିନ୍ ୱାଟର୍ ରହୁଛି ତାକୁ ହେଉଛି ବନ୍ଦ କରିବା ପାଇଁ ପଡ଼ିବ ଏବଂ ଜଳ ନିଷ୍କାସନର ବ୍ୟବସ୍ଥା ଠିକ୍ ଭାବରେ କରିବାକୁ ପଡ଼ିବ। ଏବଂ ଆମେମାନେ ତ କଥା ଦେଇଛୁ 2013ରେ ଯେଉଁ ହେଉଛି ଜାଇକା ଆରମ୍ଭ ହୋଇଥିଲା, ନିଶ୍ଚିତ ଭାବରେ 2022ରେ ଆମେ ଯଦି ଆସୁଛୁ 2022 ଏଣ୍ଡ ସୁଦ୍ଧା ଆମେମାନେ ହେଉଛି ଜାଇକା ପ୍ରକଳ୍ପକୁ କମ୍ପ୍ଲିଟ୍ କରିବୁ ଏବଂ ଲୋକମାନଙ୍କୁ ଏଇ ଯେଉଁ ବେଳେବେଳେ ଜଳବନ୍ଦୀ ରାସ୍ତା କଟ୍ ତା ଦୂର ହେଉଛି ତାଙ୍କୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ବିଜେଡ଼ିର ଯେ ମେୟର ପ୍ରାର୍ଥୀ ଏଜେନ୍ସି ବି କଳ ଯେଉଁ ଯୋଜନା ଗୁଡ଼ିକ ରହିଛି ସରକାରଙ୍କ ସେଗୁଡ଼ିକ ପାଖକୁ ନେଇଯାଉଛନ୍ତି, ଆପଣ କ'ଣ ମୁଦ୍ଦା ନେଇଯାଉଛନ୍ତି ଲୋକଙ୍କ ପାଖକୁ? ଦେଖନ୍ତୁ ସବୁ ମୁଦ୍ଦା ଗୁଡ଼ାକ, ସବୁ ଯୋଜନା ଗୁଡ଼ାକ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ଯୋଜନା ଗୁଡ଼ାକୁ ତାକୁ ସବୁ ହାଇଜାକ୍ କରିକି ସେମାନେ ନୂଆ ରୂପ ନୂଆ ରଙ୍ଗ ଦେଇକି ଲୋକମାନଙ୍କ ପାଖକୁ ନେଉଛନ୍ତି। ବଟ୍ କିନ୍ତୁ ଜନସାଧାରଣ ଜାଣିଗଲେଣି ଠକାମି କ'ଣ ହେଉଛି, କେଉଁ ଜାଗାରୁ ପଇସା ଆସୁଛି, କେଉଁଠି ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ସମସ୍ତେ ଜାଣିଛନ୍ତି କେମିତି ତା ଭିତରେ ହେରଫେର ହେଲା ଏବଂ ସ୍ଲମ୍ ଏରିଆକୁ ସମସ୍ତେ ପକେଟ୍ ବୋଲି ଭାବୁଥିବା ଲୋକମାନେ ସ୍ଲମ୍ ଏରିଆର ହେଉଛି ସ୍ଥାୟୀ ପଟ୍ଟା ହେଉଛି ଦେଇପାରିଲେନି। ଆମର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆମେ ଗୋଟେ ଏରିଏଲ୍ ଭ୍ୟୁଜ୍ ନେଇଛୁ ଏବଂ ତାଙ୍କୁ ସ୍ଥାୟୀ ପଟ୍ଟା ହେଉଛି ହେଲା ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା କରିବ। ଆମେମାନେ ତାଙ୍କ ପାଇଁ ହେଉଛି 3 ଲକ୍ଷ ଟଙ୍କା ସମସ୍ତଙ୍କ ପାଇଁ ଯାହାର ଘର ତିଆରି ହେବ ତା ପାଇଁ ହେଉଛି ରେଡ଼ି ହେଇକି ପଇସା ରହିଛି, ପଇସା ଆଲର୍ଟ ମଧ୍ୟ ହେଇଯାଇଛି, ସେ କଥାଟା ଏପର୍ଯ୍ୟନ୍ତ ରୂପାୟନ ହୋଇପାରୁନି।
ତେଣୁ ବହୁତ ଗୁଡ଼ିଏ କଥା ସେମାନେ ମିଛ କହୁଛନ୍ତି ଏବଂ ଆମ କଥାଟାକୁ ଆମର ଯେଉଁ ପଇସାଟାକୁ ସେମାନେ ତାଙ୍କ ରୂପ ଦେଇକିନା ଚେଷ୍ଟା କରୁଛନ୍ତି। ଯେମିତି ଆୟୁଷ୍ମାନ ଭାରତଟାକୁ ସେମାନେ ଗୋଟେ ନୂଆ ରୂପ ଦେଇକିନା ଲୋକମାନଙ୍କ ପାଖରେ ପହଞ୍ଚେଇଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ତେଣୁ ଏଗୁଡ଼ାକ ଆଉ କଟକରେ ଚାଲିବନି। ଯେମିତି ଟଙ୍କିକିଆ ଚାଉଳ ଆମେ ଦେଲୁ 29 ଟଙ୍କା, ସେଥିରେ ସିଏ ଗୋଟେ କେଉଁ ପ୍ରକାରର ଚାଉଳ ଦେଉଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେ କଥାଟାକୁ ସେମାନେ କହିଲେ ଟଙ୍କିଆ ଚାଉଳ ଆମେ ଦେଉଛୁ, ଲୋକ ବୁଝିଲେଣି କଥା ତ, ଭୋଟରେ ଭୋଟର ଯେଉଁ ଅଛନ୍ତି ଇଏ ଭୋଟ କନଭର୍ଟ ହେବ ନିଶ୍ଚିତ ଭାବରେ ବୁଝିଲେଣି। କାରଣ ମୁଁ ଯେତେକ ସ୍ଲମ୍ ଏରିଆ ବୋଲି ସେମାନେ ସ୍ଲମ୍ ଏରିଆକୁ ଟାର୍ଗେଟ୍ କରୁଛନ୍ତି, ସେଠି ନା ରାସ୍ତା ଅଛି ନା ନାଳ ଅଛି ନା ତାଙ୍କ ସ୍ୱାସ୍ଥ୍ୟ ସେବାର କୌଣସି ବ୍ୟବସ୍ଥା ଅଛି। ତେଣୁ କେଉଁ ହିସାବରେ ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରିବେ? ଏବେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। କଟକ ସବୁବେଳେ ହେଉଛି ଭିନ୍ନ ଚିନ୍ତା କରେ, ସେ ପରିବର୍ତ୍ତନରେ କଟକ ସାମିଲ ହେବ, ନିଶ୍ଚିତ ଭାବରେ ଭୋଟରେ ରିଫ୍ଲେକ୍ଟ ହେବ। ଖାଲି ମୋ କଥା ନୁହେଁ, ଆମ ସହିତ ଯୋଡ଼ି ହୋଇଥିବା ସବୁ କର୍ପୋରେଟର୍ମାନେ, ଆମର ଦଳରୁ ଠିଆ ହୋଇଥିବା ସବୁ କର୍ପୋରେଟର୍ ଭାଇ ଭଉଣୀମାନେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ କରିବେ। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲେ, ଯାହା ସମସ୍ୟା ରହିଛି ଲୋକଙ୍କ ସମାଧାନ କରାଯିବ, ଏବଂ ଚଳିତ ଥର ପରିବର୍ତ୍ତନର ନାରା ଯେହେତୁ ଦେଉଛି ବିଜେପି ଏବଂ ଭୋଟ୍ରେ ଏହା ରିଫ୍ଲେକ୍ଟ ହେବ ବୋଲି ମଧ୍ୟ ଶ୍ରୀତମ ଦାସ କହୁଥିଲେ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।